ଏତେ ବଡ଼ ପଣସ ମୁଁ କେଉଁଠୁ ଆଣିଲି, ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଅଲିସା, ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଗରୁ ତ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଯେ ମୁଁ ଛାତ ଉପରକୁ ଆସିଛି ଆଉ ଗୋଟେ ଗୁଳିରେ ଦୁଇଟା ଶିକାର କରିଥିଲି ବୋଲି। ପ୍ରଥମ ଶିକାରଟା ଥିଲା ତ ମୁଁ କମ୍ପୋଷ୍ଟ ପ୍ରିପେୟାର କରିଥିଲି, ଆଉ ସେକେଣ୍ଡ ଶିକାରଟା ଥିଲା ମୋର ଏଇ ପଣସ ଗଛରୁ। ଯେତେବେଳେ ମୁଁ ଦେଖିଲି ଭଲ ଭଲ ବଢ଼ିଆ ବଢ଼ିଆ ପଣସ ହେଇଥିଲା, ତ ସେଥିରୁ ମୁଁ ତୋଳିଥିଲି। ଆଉ ସେଇଟାକୁ ମୁଁ ଭିଡ଼ିଓ କରିପାରିନଥିଲି, କାହିଁକିନା ମୋର ମୋବାଇଲର ଚାର୍ଜ ସରିଯାଇଥିଲା। ସେ ପଣସକୁ କାଟି ଦେଇଥିଲି। କାଟିଲା ପରେ ତାକୁ ତ ଦେଖିପାରୁଥିବେ ମୋ ହାତର ଅବସ୍ଥା କେମିତି ହେଇଥିଲା। ଭିତରୁ କିଛି ପଣସକୁ ମୁଁ ଡାଲମା ବନେଇ ଦେଇଥିଲି। ଆଉ ତା ଭିତରେ ପଳେଇ ଆସିଥିଲା ମୋର ଗୋଟେ ପାର୍ସଲ। ପାର୍ସଲଟିକୁ ଖୋଲିକି ଦେଖିଲା ବେଳକୁ रुको जरा, ସେ ଭିତରୁ सबर ବାହାରିଥିଲା करो। ମୋର ଦୁଇଟା ଷ୍ଟ୍ରବେରୀ ପ୍ଲାଣ୍ଟ। ସତେ ଯେମିତି ମୁଁ ଜାଣିନଥିଲି। ଆଉ ଷ୍ଟ୍ରବେରୀ ପ୍ଲାଣ୍ଟ ଦୁଇଟାକୁ ମୁଁ ମେସୋରୁ ଅର୍ଡ଼ର କରିଥିଲି। ଆଉ ମୋର ଦୁଇଟା ଯାକ ପ୍ଲାଣ୍ଟର କଣ୍ଡିସନ୍ ଏକଦମ ଭଲ ଥିଲା। ମୋର ଜଳବାୟୁରେ ସେଟ୍ ହେବା ପାଇଁ ବୋଲି ମୁଁ ଗୋଟେ ଦିନ ଛାଡ଼ି ଦେଇଥିଲି, ତାକୁ ରିପୋର୍ଟିଂ କରିନଥିଲି। ଯେବେ ଆଉ ଥରେ ପୁଣି ଛାତ ଉପରକୁ ଯିବି, ମୁଁ ପଣସ ତୋଳିବାର ଭିଡ଼ିଓ ନେଇକି ପଳେଇ ଆସିବି। ଆପଣମାନେ ଯଦି ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।